ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି। ବାବା ବାବା ହେ ବାବା, ମୋର ଅସଲି ବାବା। ପ୍ରଣାମ ଡାଡି। ଓଇରେ ସୁମନ, ତୁ ପାଠ ପଢୁଛୁ ପାଠ? ଓଇରେ, ତୁ ଯୋଉ ବୟସରେ ଝିଅକୁ କବାଟ ମାରିବା କଥା, ତୁ ସେଇ ବୟସରେ ପାଠ ପଢୁଛୁ ପାଠ? ଓଇରେ, ତୁ ଯୋଉ ବୟସରେ ମା ଭଉଣୀ ଶୋଧାଶୋଧି କରିବା କଥା, ତୁ ସେଇ ବୟସରେ ପାଠ ପଢୁଛୁ ପାଠ? ନାରଖାରୀ, ନାରଖାରୀ, ଦେଖିବା ଆସ, ଦେଖିବା ଆସ, ଆଜି ତମ ପୁଅ ଅବାଟକୁ ପଳେଇଲା। ନାରଖାରୀ! ଆରେ, କଣ ହେଲା? ଆରେ, ଘରଟା ଭିତରେ କାହିଁ ଏତେ ଜୋରେ ପାଟି କରୁଛ? ତୁ ନାରଖାରୀ, ତମ ପୁଅ ଏଠି ପାଠ ପଢୁଛି ପାଠ। ଓଇରେ, ତୁ ପାଠ ପଢୁଛୁ ପାଠ? ତୋତେ ଗୁଣ୍ଡା ଟିକେ ଗଢ଼ି ତୋଳିବେ ବୋଲି ତୋ ଡାଡି କେତେ ଆଖିରେ ନିଦ ନାହିଁ, ତୁ ଏଠି ବସି ପାଠ ପଢୁଛୁ ପାଠ? ଆରେ ଜଳିଆ ଜେନା ପୁଅ, ପୁଅ ନୁହଁରେ, ହୀରା ଖଣ୍ଡେ। ଆଉ ଏବେ ବିନା ମର୍ଡର କେସରେ ସିଏ ଜେଲ କଲା। ଆଉ ତୋ ଇଜ୍ଜତ ଆଉ ତା ଇଜ୍ଜତ। ତମେ ବ୍ୟସ୍ତ ହୁଅନି ଡାଡି, ଏଇ ବର୍ଷ ଗଣେଶ ପୂଜାକୁ ଗୋଟେ ଗଣ୍ଡଗୋଳ କରି ଯେମିତି ହେଲେ ଥାନାରେ ବସି। ଆରେ, ତୁ କ'ଣ ଜେଲ ଯିବୁ ରେ? ସିଏ ପଡ଼ିଶାର କାଳିଆ ଏଇଠି ପରିଶ୍ରମ କଲା, ଗଣ୍ଡଗୋଳ କଲା, ଜେଲ ଗଲା। ଆଉ ତା ଇଜ୍ଜତ, ତୋ ଇଜ୍ଜତ। ଓଇରେ ସୁମନ, ତୁ ଏଇ ଘରଟା ଭିତରେ ଏକୁଟିଆ ବସି ପାଠ ପଢୁଛୁ ପାଠ? ତୁ ଟିକେ ଗଞ୍ଜେଇ ଗୁଟୁକା ସିଗାରେଟ୍ ଖାଇବ ଆଉ ଗଞ୍ଜେଇ ଖାଇବା ଟିକେ ଶିଖିଲୁନି, ଆଉ ଏଠି ଘରଟା ଭିତରେ ବସି ପାଠ ପଢୁଛୁ ପାଠ? ତୁ ଗୁଣ୍ଡାଟିଏ ହବୁ ବୋଲି ତୋ ବାପାଙ୍କ ଆଖିରେ ନିଦ ନାହିଁ। ଆରେ, ତୁ ପାଠ ପଢ଼ିଲେ ଆମେ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବୁ ତ? ଆରେ, ତୁ ଟିକେ ଅଭଦ୍ର ଭାଷା, ମା ଭଉଣୀ ଏ ଗଞ୍ଜେଇ ଗୁଟିକା ଖାଇବୁ ବୋଲି କାହ୍ନା ପାଖରେ ତୋତେ ଟିକେ ଏକ୍ସଟ୍ରା କ୍ଲାସ୍ ଦେଲୁ, ତଥାପି ତୁ ମାନିଲୁନି। ତୁ ଏମିତି ପାଠ ପଢ଼ିଲି ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବୁ ତ? ନାଇଁ, ମୁଁ କିଛି କରିବିନି, ମୁଁ ପାଠ ପଢ଼ିବି।